ହ୍ୟାଲୋ ଏଭ୍ରିୱାନ୍, ଏକ୍ସପ୍ଲୋର ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବୁଲିଯିବା କେନ୍ଦୁଝରର ଭୀମକୁଣ୍ଡ। ଭୀମକୁଣ୍ଡ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏକ ସିନେରୀ, ନ୍ୟାଚୁରାଲ ବିୟୁଟି ଆପଣ ଏଠାରେ ପାଇପାରିବେ। ଆସନ୍ତୁ ଦେଖିବା ଭୀମକୁଣ୍ଡର ପ୍ରାକୃତିକ ସୌନ୍ଦର୍ଯ୍ୟ। ଏଠାରେ ଆପଣଙ୍କ ଭିତରକୁ ପ୍ରବେଶ କରିବାକୁ ହେଲେ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟି ଭିତରକୁ ଯିବାକୁ ପଡ଼ିବ। ଟିକେଟ୍ ପରେ ଆପଣଙ୍କୁ ଗୋଟିଏ ଆଗରେ ଗୋଟେ ଟାୱାର ଭଳି ଏକ ମିନାର ଅଛି। ସେଠାକୁ ଚଢ଼ି ଆପଣ ପୁରାପୁରି ଏଇ ଭୀମକୁଣ୍ଡର ଭ୍ୟୁ ଗୁଡ଼ିକୁ ନେଇପାରିବେ ଓ ଏହା ଏକ ମନୋରଞ୍ଜନ ଆପଣଙ୍କ ପାଇଁ ହେଇପାରିବ। କାରଣ ୱେଟିଂ ହଲ୍ ଅଛି। ଆଗକୁ ଯିବା। ଏଇଟାରେ ସେ ମିନାରଟି ଅଛି। ଆପଣ ଦେଖିପାରୁଥିବେ ମିନାରଟି। ପୋଲ ଭଳି ଏକ ରାସ୍ତା ଅଛି, ଯାହା ଆମେ ୱାଚ୍ ଟାୱାରକୁ ଯାଇ ପୁରା ଚାରିପଟର ଭ୍ୟୁ ନେଇପାରିବା। ଦେଖୁଥିବେ, ଏହା ହେଉଛି ବୈତରଣୀ ନଦୀ। ନଦୀ ଏକ ପର୍ବତ ଦେଇ ବୋହି ଯାଇଛି। ଚାରିପଟ ପାହାଡ଼ ପର୍ବତରେ ଘେରା। ସବୁଆଡ଼େ ଛୋଟ ଛୋଟ ପଥର ଓ ପାହାଡ଼ ଖଣ୍ଡ ଦେଇ ନଦୀର ଆବାହ ବାଟ ଏଇଟା। ଆପଣ ଦେଖୁଥିବେ, ଏଇଠି ନଦୀ ଯାହା ଆଗକୁ ବୋହି ଯାଇଛି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ମନୋହର। ଚାରିପଟ ପାହାଡ଼ ପର୍ବତରେ ଘେରା ଏବଂ ପଥର ଦେଇ ଯାଇଥିବାକୁ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଥରେ ଆସି ଏଠାକୁ ବୁଲିଯିବାକୁ ଆପଣଙ୍କୁ ପୁରା ମନରୁ ସବୁ କ୍ଳାନ୍ତି ଦୂର ହେଇଯିବ। ଦେଖୁଥିବେ, ଦୂରରୁ ବହୁତ ଦର୍ଶକ ଏଠାରେ ଗାଧୋଇବାର। ସବୁବେଳେ ଏଠାରେ ଦର୍ଶକମାନଙ୍କ ଭିଡ଼ ରହିଥାଏ। ବିଶେଷ କରି ଏଇ ଡିସେମ୍ବର ମାସ ଠାରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ବହୁତ ଗହଳି ହୋଇଥାଏ। ଚାଲ, ବର୍ତ୍ତମାନ ୱାଚ୍ ଟାୱାର ଦେଇ ଉପରକୁ ଯିବା। ଉପର ପାର୍ଶ୍ୱରେ ଆପଣ ଦେଖିପାରିବେ, ପୁରାପୁରି ଭ୍ୟୁ ଆପଣଙ୍କୁ ବହୁତ ସୁନ୍ଦର ଦେଖାଯିବ। ବର୍ତ୍ତମାନ ଏହା ହେଉଛି ଟାୱାରର ଉପରର ଦୃଶ୍ୟ। ପୁରା ଟାୱାରରେ ଟପ୍ରେ ରହି ଭିଡ଼ିଓଟି ଆପଣ ଦେଖିପାରୁଥିବେ। ଆପଣ ତଳ ଦୃଶ୍ୟ ଦେଖିପାରୁଥିବେ। କୁହାଯାଏ ଯେ ଏଠାରେ ପଞ୍ଚପାଣ୍ଡବଙ୍କ ମଧ୍ୟରୁ ଭୀମ ଏଠାରେ ସ୍ନାନ କରିଥିଲେ। ସେଥିପାଇଁ ଏହା ନାଁ ଭୀମକୁଣ୍ଡ ରଖାଯାଇଛି। ଯଦି କେବେ ଏଠାକୁ ଆପଣ ଦେଖିବାକୁ ଆସିବେ, ତାହେଲେ ଆପଣ ନିଶ୍ଚିନ୍ତ ଆପଣଙ୍କୁ ଏହା ବହୁତ ଖୁସି ଓ ଆନନ୍ଦ ଦେବ। ପରିବାର ସହିତ ଆସିଲେ ଆହୁରି ବି ଆନନ୍ଦ। ଏଠାରେ ପିକନିକ୍, ଭୋଜିଭାତ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠାରେ ହୋଇଥାଏ। ନଦୀର କୁଳୁକୁଳୁ ନାଦ ଏ ପରିବେଶକୁ ଆହୁରି ସୁନ୍ଦର ବାତାବରଣ ସୃଷ୍ଟି କରୁଛି। ସେଥିପାଇଁ ଏଠାକୁ ବହୁତ ଦର୍ଶକମାନେ ପ୍ରତିବର୍ଷ ଏଠାକୁ ଆସିଥାନ୍ତି। ତାହେଲେ ଆସ ଦେଖିବା ଆଉ କିଛି ଦୃଶ୍ୟ ନଦୀର। ଏଠାକୁ ଆସିବାକୁ ହେଲେ ଆପଣ ବସ୍ କିମ୍ବା କାର୍, ବାଇକ୍ ଏସବୁ ମାଧ୍ୟମ ଦେଇ ଆପଣ ଆସିପାରିବେ। ଯଦି ଆପଣ ଓଡ଼ିଶା ବାହାରୁ ଆସିବେ, ତାହେଲେ ଆପଣ ଫ୍ଲାଇଟ୍ରୁ ଭୁବନେଶ୍ୱର ଓହ୍ଲାଇ ଏଠାକୁ ମଧ୍ୟ ଆସିପାରିବେ। କିଛି ଦର୍ଶକମାନଙ୍କ ଠାରୁ ଆମେ କିଛି ସୂଚନା ପାଇବା, ତାଙ୍କୁ କିପରି ଏଠାରେ ଲାଗିଲା। ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ଆମେ ଭୀମକୁଣ୍ଡରେ ଆସି ପହଞ୍ଚି ଯାଇଛୁ। ଭଲ ସିନେରୀଟା, ଭଲ ଭଲ ଲାଗୁଛି। ଦେଖିବାକୁ ବହୁତ ବ୍ୟୁଟିଫୁଲ, ୱାଣ୍ଡରଫୁଲ, ବଢିଆ। ବାଡ଼ି ଚାଲ। ଆମକୁ ଭଲ ଲାଗୁଛି। ଆଉ ଟିକେ ଚା ଫା ମିଳିଲାନି। ଚାଏ ଚାଏ ଚାଏ। ଏଠାରେ ଆପଣ ଭୀମଙ୍କ ପ୍ରତିମୂର୍ତ୍ତି ଦେଖିପାରୁଥିବେ। ଏଇଟା ବିରାଟ କାୟ ପ୍ରତିମୂର୍ତ୍ତି ଭୀମଙ୍କର ଗୋଟେ କରାଯାଇଛି। ବହୁ ଦର୍ଶକ ଏଠି ଫଟୋ ଉଠାଉଛନ୍ତି। ବହୁ ଦର୍ଶକ ଏଠାରେ ଅତି ଖୁସି ହୋଇ ନାଚ ଗୀତ କରି ଏନ୍ଜୟ କରୁଛନ୍ତି। ଆସ ଦେଖିବା ଦର୍ଶକମାନଙ୍କ ନାଚ ଗୀତ। ଥରେ ଆସି ଏଠି ଭିଜିଟ୍ କରି ଯାଆନ୍ତୁ। ଆହୁରି ଆମ ଚ୍ୟାନେଲରୁ ଏଭଳି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.